ଶ୍ରମିକଙ୍କୁ ମିଳୁନି ପାଉଣା। ଆମେ ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଛୁ, ଯେଉଁଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଚିତ୍ର ଦେଖାଉଛୁ। ଯଦି କହିବା ପଟାମୁଣ୍ଡେଇ ବ୍ଲକ ସିଓ ଗାଁ ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯେଉଁ ଶ୍ରମିକ ଭାଇମାନେ ଯେଉଁ କାମ କରିଥିଲେ, ଭଉଣୀମାନେ କାମ କରୁଥିଲେ, ସେମାନଙ୍କର ପ୍ରାପ୍ୟ ମଧ୍ୟ ମିଳିନି। ତେବେ ଏହି ପ୍ରତିବାଦରେ ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଯଦି କହିବା ବାସ୍ତବ କ୍ଷେତ୍ରରେ ଶ୍ରମିକମାନଙ୍କୁ ଯେତେବେଳେ କାର୍ଯ୍ୟ କରାଯାଉଛି, ତେବେ ଏ ନେଇ ଶ୍ରମିକମାନଙ୍କୁ କ'ଣ ପାଇଁ ପାଉଣା ଦିଆଯାଇନି? ତେବେ ଆମ ସହିତ ସିଧାସଳଖ ଗ୍ରାମସାଥୀ ଅଛନ୍ତି, ସେମାନେ ମଧ୍ୟ ବସିଛନ୍ତି ଉପସ୍ଥିତ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ବସିଛନ୍ତି ଆଜି, କ'ଣ ରହିଛି ପ୍ରତିକ୍ରିୟା? ଲୋକମାନଙ୍କର ପାଉଣା ପାଇନାହାନ୍ତି, ମୋ ଦ୍ୱାରା ଆସି ବାରମ୍ବାର ବସୁଛନ୍ତି। ମୁଁ ବିଡ଼ିଓଙ୍କୁ ଜଣେଇଲି, ବିଡ଼ିଓଙ୍କ ଅଫିସରୁ FBO ଗଲେ ଇନକ୍ୱାରୀ, କହିଲେ ଭଲ ହେଇଛି ଗଛ। ଠିକ 29 ତାରିଖରେ ଯାଇଥିଲେ ଡିସେମ୍ବରରେ, ଜାନୁଆରୀରେ ଆମେ ନୂଆ ବର୍ଷରେ କରିଦେଉଛୁ, କଲେ ନାହିଁ। କଲେକ୍ଟରଙ୍କୁ ଜଣେଇଲି, PDO ଅଫିସରୁ ବି ଇନକ୍ୱାରୀ ଗଲେ 20 ତାରିଖରେ, ଆମ ଜାନୁଆରୀ 20ରେ, କହିଲେ ହଁ ଭଲ ହେଇଛି, ଆମେ ତୁରନ୍ତ କରିବା ପାଇଁ ପଦକ୍ଷେପ ନେଉଛୁ। ଏପର୍ଯ୍ୟନ୍ତ କରୁନାହାନ୍ତି, ଆଜି ଆସି 27 ତାରିଖ ହେଲାଣି। ମୁଁ ବି କଲେକ୍ଟରଙ୍କୁ ଜଣେଇଥିଲି 15 ତାରିଖ ଦେଲି, ମୁଁ ଆମେ ଅନୁଷ୍ଠାନ ବସିବି, ଆଜି ଅନୁଷ୍ଠାନ ବସିବି କାରଣରେ ଲୋକମାନେ ସବୁଦିନ ମୋ ଦ୍ୱାରା ବସୁଛନ୍ତି। ମୁଁ ଦୀର୍ଘ ଦିନ ଚାଲି ଚାଲି କଲେକ୍ଟର PDO ଅଫିସ ଚାଲି ଚାଲି ଆଜି ମୁଁ କଲେକ୍ଟରଙ୍କ ଦ୍ୱାରା ଲୋକମାନଙ୍କୁ ଆଣିକି ବସେଇବି। କଲେକ୍ଟର କ'ଣ ଯାହା ଶୁଣିଲେ ତାକୁ ଆମେ ଆମେ ନହେଲେ ଅନିର୍ଦ୍ଦିଷ୍ଟ କାଳ ବସିବୁ। କ'ଣ କହିବେ ମ୍ୟାମ୍? କାମ କରିଥିଲି, ପଇସା ପାଉନ, 2 ମାସ ହେଲାଣି। କେତେ ଜଣ କାମ କରିଥିଲେ? 35 ଜଣ। ତ ଗୋଟେ ପ୍ରକାର ପରିତାପର ବିଷୟ ପାଲଟୁଛି, ଯେତେବେଳେ 35 ଜଣ ଶ୍ରମିକ ନିଜର ଶ୍ରମ ଦେଇଥିଲେ, ତେବେ ପାରିଶ୍ରମିକ କ'ଣ ପାଇଁ ମିଳୁନି? ଯଦି କହିବା ଗ୍ରାମସାଥୀ ଯେଉଁ ମହିଳା ଜଣକ କହୁଥିଲେ ପ୍ରତିକ୍ରିୟାରେ, ତେବେ ଗ୍ରାମସାଥୀ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ BDOଙ୍କୁ ମଧ୍ୟ ଭେଟିଛନ୍ତି, ଏଇ ଯେଉଁ ଶ୍ରମିକମାନଙ୍କର ଯେଉଁ ପାଉଣା ପାଇବାର ଯେଉଁ ବ୍ୟବସ୍ଥା ରହିଛି, ଯେତେବେଳେ ବିଳମ୍ବ ଘଟିଛି, ସେତେବେ ଆଜି ଧର୍ମଘଟ ଏବଂ ଅନଶନ କରିଛନ୍ତି। ସିଧାସଳଖ ଜଣେ ଯୁବକ ଆମ ସହିତ ବି ଯୋଡ଼ି ହେଉଛନ୍ତି, ଏ କ'ଣ କହିବେ? ଆପଣ ବି କାମ କରିଥିଲେ, ତ ପାଉଣା ମିଳୁନି, କ'ଣ କରିବେ? କାମ କରିଛୁ, ଆମର ମଷ୍ଟର ରୁଲ୍ ବାହାରିଲା, ତା'ପରେ ବ୍ଲକ ଅଫିସରୁ ବି ଆମକୁ ପ୍ରତିଶ୍ରୁତି ମିଳିଲା, ତୁମେ କାମ କର, ମଷ୍ଟର ରୁଲ୍ ବାହାରିଲା, ତୁମେ ପେମେଣ୍ଟ ପାଇବ। ଆମେ କାମ କରିସାରିଲୁଣୁ, ତ ସବୁ ଗଲା ପରେ ଯେତେବେଳେ ନ ପାଇପାରିଲୁ ପାରିଶ୍ରମିକ, ତ ଆମେ ବାରମ୍ବାର BDOଙ୍କୁ ଭେଟିଲୁ, APOଙ୍କୁ ଭେଟିଲୁ, ତା'ପରେ PD ସାର୍ଙ୍କୁ ଭେଟିଲୁ, କଲେକ୍ଟରଙ୍କୁ ଭେଟିଲୁ, ବାରମ୍ବାର ହାରାସ ହେଲା ପରେ ଆମେ ଲାଷ୍ଟକୁ ବସିବାକୁ ନିର୍ଦ୍ଦିଷ୍ଟ ଦିନ ଟାଇମ୍ କରି କଲେକ୍ଟରଙ୍କୁ 15 ତାରିଖରେ ଆମେ ଦେଲୁ, ଲେଖିଦେଲୁ 27 ତାରିଖରେ ବସିଗଲି, ଆଜି ଆମେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମ କଥା କେହି ବୁଝିଲେନି, କଲେକ୍ଟର ବୁଝିଲେନି, BDO ବୁଝିଲେନି, PD ବି ବୁଝିଲେନି, ଆମେ ବାରମ୍ବାର ଫେରିଛୁ ଆମେ ଆସିକି ଅଫିସରୁ। ତ ନିଶ୍ଚିନ୍ତ ଭାବରେ ଜଣେ କିଭଳି ଭାବେ ଜଣେ ଯୁବକ କହୁଥିଲେ, କିଭଳି ତାଙ୍କର ପ୍ରତିକ୍ରିୟା ଥିଲା, ଯେବେ କଲେକ୍ଟରଙ୍କୁ ଭେଟିଲେ, PDଙ୍କୁ ଭେଟିଲେ, ଏବଂ ବାସ୍ତବ କ୍ଷେତ୍ରରେ ତାଙ୍କର ଯେଉଁ ପରିସ୍ଥିତିକୁ ସମାଧାନ କରିବାକୁ କୌଣସି ଅଧିକାରୀ ମଧ୍ୟ ଗଲେନି। ତେବେ ଆମ ସହିତ ସିଧାସଳଖ ଜଣେ ବରିଷ୍ଠ ନାଗରିକ ଜଣେ, ଆଜ୍ଞା ଆପଣ ମଧ୍ୟ କାମ କରିଥିଲେ, ଆପଣ ଆଜି ବସିଛନ୍ତି, କ'ଣ କହିବେ? ହଁ, କାମ କରୁଛୁନୁ, ଆଉ ପଇସା ପାଇନୁ, 2 ମାସ ହେଇଗଲାଣି, ଆଉ 500 ଗଛ ଲଗେଇ ତେଣୁକରି ନିହାତି ମିନିମମ 2.5 ଲକ୍ଷ ଟଙ୍କା ଆମେ ପାଇମୁ, ଆମେ ପଇସା ପାଉନୁ, ସେ ନେଇ ଆମେ ବସିଛୁ ଆଉ। ତ ଏ ଯେଉଁ ତମାମ ଯେଉଁ ରହିଛନ୍ତି ବସିଛନ୍ତି ଶ୍ରମିକମାନେ, ଶ୍ରମିକମାନଙ୍କୁ ସ୍ୱାଗତ କରିଛନ୍ତି ଏ ଅଞ୍ଚଳ ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ସମାଜସେବୀ ତଥା ସୂଚନା ଅଧିକାର କର୍ମୀ ଯିଏ ଅଛନ୍ତି ଅମର ବିଶ୍ୱାଳ, ମଧ୍ୟ ତାଙ୍କୁ ମଧ୍ୟ ସହଯୋଗ କରି ହାତ ବଢ଼େଇଛନ୍ତି। ସିଧାସଳଖ ଆମେ ଅମର ବିଶ୍ୱାଳଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ତାଙ୍କ ସହିତ ଧାରଣାରେ ବସିଛନ୍ତି, କ'ଣ ବାସ୍ତବ ଚିତ୍ର କ'ଣ ରହିଛି? ବହୁ ବର୍ଷ ହେଲା ସିଂହ ଗାଁ ଗ୍ରାମ ପଞ୍ଚାୟତ ସହିତ ମୋର ପ୍ରତ୍ୟକ୍ଷ ସମ୍ପର୍କ ରହିଛି, ପଟାମୁଣ୍ଡେଇ ବ୍ଲକର ଯେଉଁ ସିଂହ ଗାଁ ଗ୍ରାମ ପଞ୍ଚାୟତ, ସିଏ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ, ବହୁତ ଗରିବ ଅବସ୍ଥାରେ ସେଠିକା ଜନସାଧାରଣ ରହନ୍ତି, ତେଣୁ ମନରେଗା ଯୋଜନାରେ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଇଛନ୍ତି ଜବ୍ କାର୍ଡ଼ଧାରୀ 100 ଦିନର କାମ ପାଇବେ, ଗୋଟେ ମହତ୍ୱାକାଂକ୍ଷୀ ଯୋଜନା। କିନ୍ତୁ ଏହି ପଞ୍ଚାୟତରେ ଯିଏ ଅଛନ୍ତି GPO, ଯିଏ ଅଛନ୍ତି ସରପଞ୍ଚ, ଯିଏ ଅଛନ୍ତି BDO, ସେ ମନରେଗା ଯୋଜନାରେ ଟଙ୍କା ହରଲୁଟ୍ କରିଛନ୍ତି, ଜବ୍ କାର୍ଡ଼ଧାରୀ ଆଜି ତାଙ୍କ ପ୍ରାପ୍ୟ ପାଇନାହାନ୍ତି, ସେ ଧାରଣାରେ ବସିଛନ୍ତି, ଏହା ଅତି ନିନ୍ଦନୀୟ ଘଟଣା। ମୁଁ ଦାବି କରୁଛି ଯେ ଆର ତ ତଦନ୍ତ କରିଛନ୍ତି BDO, DRDA କରିଛନ୍ତି, କିନ୍ତୁ ଯେଉଁ GPOଙ୍କର ବିଲ୍ ଦେଉନାହିଁ, ଯାହାଫଳରେ ସେମାନେ ଆଜି ଧାରଣାରେ ବସୁଛନ୍ତି, ସେ GPOକୁ ତୁରନ୍ତ ବରଖାସ୍ତ କରନ୍ତୁ। କ'ଣ କହିବେ ଭାଇ? ଆମେ ମାସ ହେଲାଣି କାମ କରୁଛୁ, 2 ମାସ ହେଲାଣି ବସିଛୁ, କିନ୍ତୁ ପଇସା ମିଳିନି। କିନ୍ତୁ ମୁଁ ଟିକେ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଆମେ ଯେଉଁ କାମ କରୁଛୁ, ଯେଉଁ ଇନକ୍ୱାରୀ ଯାଇଛନ୍ତି, ଇନକ୍ୱାରୀ ଗଲା ପରେ ବି ଆମକୁ ପଇସା ମିଳିନି। ମୁଁ ଦରଖାସ୍ତ କରୁଛି ଯେଉଁ ଆମର GPO ହେଲା, ତାଙ୍କୁ ଆଉ ଥରେ ପଚାରନ୍ତୁ କ'ଣ ପାଇଁ ତୁମର ପଇସା ଅଟକି ଦେବି। ତ ଆପଣ ସମାନ ପ୍ରସଙ୍ଗ ଶୁଣୁଥିଲେ, ଶ୍ରମିକମାନଙ୍କର ସମସ୍ୟା ଉପରେ ଶୁଣୁଥିଲେ, ଶ୍ରମିକମାନଙ୍କର ଯେଉଁ ପାଉଣାକୁ କ'ଣ ପାଇଁ GPO ରଖିଛନ୍ତି, ଅନ୍ୟପକ୍ଷରେ କହିବା PD ଏବଂ
ଜିଲ୍ଲାପାଳ କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି? ଯଦି କହିବା ସରକାରଙ୍କର 5G ଯୋଜନା କଥା କହିବା, ଶ୍ରମିକମାନଙ୍କର ଯେଉଁ ବ୍ୟବସ୍ଥାର କଥା କହିବା, ଯଦି କହିବା ସେଇ ମନରେଗା ଯୋଜନାରେ ଯେଉଁ କୋଟି କୋଟି ଟଙ୍କା ଏଭଳି ଆସୁଛି ଏବଂ ଆତ୍ମସାତ ସିଧାସଳଖ ହେଉଛି ଏବଂ ହରିଲୁଟ୍ ମଧ୍ୟ କରାଯାଉଛି ବୋଲି ସିଧାସଳଖ ଯିଏ ଥିଲେ ସୂଚନା ଅଧିକାର କର୍ମୀ ଅମର ବିଶ୍ୱାଳ ସାମ୍ନାକୁ ଆଣିଥିଲେ ତଥ୍ୟକୁ, ତେବେ ଏଇ ଏଇ ଯେଉଁ ଶ୍ରମିକମାନଙ୍କର କେବେ ହେବ ସମସ୍ୟାର ସମାଧାନ? ନା ଏମାନେ ସେମିତି ଦିନ ଦୀର୍ଘ ଦିନ ଧରି ଧର୍ମଘଟରେ ବସିବେ, ଏହା ସାଧାରଣ ଜନତା ନିଶ୍ଚିନ୍ତ ଭାବରେ ଚାହିଁ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପ୍ରଭାତ ଲେଙ୍କା ଅର୍ଗସ୍ ନ୍ୟୁଜ୍।